ସମ୍ବଲପୁର ଚାରିଜଣ ଯୁବକ ପାଖାପାଖି ଏକୋଇଶ ଦିନର ବାଇକ୍ରେ ଟ୍ରିପ୍ କରି ଚାରୋଟି ଧାମ ଦେଶର ଚାରୋଟି ଧାମ ବୁଲିକି ବର୍ତ୍ତମାନ ସମୟରେ ସମ୍ବଲପୁର ପହଞ୍ଚନ୍ତି। ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ରହିଛୁ। ଆପଣ ଦେଖୁଥିବେ ଇଏ ହେଉଛନ୍ତି ଚାରିଜଣ ଯୁବକ। ଏଇ ଚାରିଜଣ ଯୁବକ ପାଖାପାଖି ଅକ୍ଟୋବର ମାସରେ ବାହାରିଥିଲେ, ଯାହା ଜଣାଯାଉଛି ଯେ ଏମାନେ ଚାରିଧାମ ବା ପାଖାପାଖି 5000 କିଲୋମିଟର ବୁଲିକି ଆସନ୍ତି ବର୍ତ୍ତମାନ ସମୟରେ ବାଇକ୍ରେ। ଏଇ ଚାରିଜଣ ଯୁବକ ତିନିଟି ବାଇକ୍ରେ ଅକ୍ଟୋବର 14 ତାରିଖ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଏଠୁ ସମ୍ବଲପୁର ବାହାରିଥିଲେ। କେଉଁଠିକୁ ଯାଇଥିଲେ, କ'ଣ ତାଙ୍କର ଥିଲା, ଇଚ୍ଛା ଥିଲା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା ଭାଇ, ଆପଣଙ୍କ ନାଁ ଟିକେ କହିବେ? ମୋ ନାଁ ସୌରଭ ପଡ଼ିଆ। ଘରଟା? ଘର ସମ୍ବଲପୁର ମୁଦିପଡ଼ା। ଆଉ କେବେ ବାହାରିଥିଲ, ଆଉ କେନ୍ ଜାଗା ଯାଇଥିଲ? ଆମେ ବାହାରିଥିଲୁ 14 ତାରିଖ, ଆମର 14 ତାରିଖ ମାଙ୍କୁ ଦର୍ଶନ କରିକରି 14 ତାରିଖ ବାହାରିଥିଲୁ ଏଣୁ। ଆଉ ଆଇଫାରିନୁ ମାନୁ ଆସିକିନା ଇନୁ ଆମର ଯାତ୍ରାକେ ଇନ ଏଣ୍ଡ କଲୁ। ବୋଲେ 14 ତାରିଖ ଭିତରେ ଆମେ ଟୋଟାଲ ଯାତ୍ରା ଥିଲା 20 ଦିନର, 20-21 ଦିନର ଥିଲା। ଆଉ ମୁଖ୍ୟତଃ କେନ୍ କେନ୍ ଜାଗା ଯାଇଥିଲ ବୋଲି ଟ୍ରିପ୍ କଲ ପାଖାପାଖି 5000 କିଲୋମିଟର? ହଁ, ଆମେ ଯାଇଥିଲୁ ପୁରା 4 ଧାମ ଉତ୍ତରାଖଣ୍ଡରେ, ଏନ୍ତା 4 ଧାମ କହିସନ୍, ଯେନ୍ତାକି କେଦାରନାଥ, ବଦ୍ରିନାଥ, ଆମର ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଆଉ ଗୋଟେ ମଝିରେ ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିରଟେ ଅଛି, ଯେନ୍ତାକି କହିସନ୍ ୱାର୍ଲଡ଼ର ସବକୁନ୍ ହାଏଷ୍ଟ ଉପରେ ଅଛି, ଯେନ୍ତାକି ଆମର ଟୁଙ୍ଗନାଥ ମହାଦେବ ନା ୱାର୍ଲଡ଼ର ହାଏଷ୍ଟ ପିକ୍ ଏ ଶିବ ମନ୍ଦିର। ହେନ୍କେ ଆମେ ବି ଯାଇଥିଲୁ, ଟୋଟାଲ ହେନୁ ଆରାଉଣ୍ଡ 5000 କିଲୋମିଟର ହେଲା। ଆଉ ଲାଷ୍ଟ ଗାଁ ଯେନ୍ଟା କହିସନ୍, ଆମର ଇଣ୍ଡିଆର ଲାଷ୍ଟ ଭିଲେଜ ଯେନ୍ଟା ମାନାଗାଓଁ, ସେନ୍କେ ବି ଆମେ ଯାଇଥିଲୁ। ଏଠୁ ଆପଣମାନେ ଯେତେବେଳେ ବାହାରିଥିଲେ, କେବେ ବାହାରିଲେ, ଆଉ ସେଠିକୁ କେବେ ଆପଣ ପହଞ୍ଚିଲେ ପ୍ରଥମ କରି, କେଉଁ ସ୍ଥାନକୁ ପହଞ୍ଚିଲେ? ପ୍ରଥମେ ଆମେ ତ ଗଲୁ ଇନ୍କେ, ଗଲୁ କେନେ ହରିଦ୍ୱାର ଗଲୁ, ଆଉ ତାପରେ ଆମେ ଯାଉଁ ଯାଉ ଆମେ କେଦାରନାଥକେ ଆମେ ପହଞ୍ଚିଲୁ। ଫେର୍ ବି ହେଲା ଯେ 12 ଦିନ ହେଇଗଲା ଆମର ପହଞ୍ଚିବାଟା, ବା କେଦାରନାଥଟା ପହଞ୍ଚିବାଟା। ଆଉ ତାପରେ ସେଥିରୁ ତାପରେ ଯେ 4 ଧାମ ବୁଲିନୁ, ସେ ଉତ୍ତରାଖଣ୍ଡର ଯେଉଁ 4 ଧାମ ବୁଲିନୁ। ଆପଣ ଦେଖନ୍ତୁ ଯେ ବାଇକ୍ ରାଇଡର୍ ମାନେ କିଭଳି ବ୍ୟବସ୍ଥା କରିକି ଯାଇଥିଲେ। ଦେଖୁଥିବେ ଇଏ ଯେଉଁ ଅଛନ୍ତି 4 ଜଣ ଯୁବକ, ସମସ୍ତେ ଦେଖୁଥିବେ ଜ୍ୟାକେଟ୍ ଲଗାଇଛନ୍ତି, ଯେ କୌଣସି ପୁରାପୁରି ଫୁଲ୍ ପ୍ରିପାରେସନ୍ କିଛି ବାହାରିଥିଲେ। ଆପଣ ଦେଖନ୍ତୁ ତାଙ୍କର ବାଇକ୍ମାନଙ୍କରେ ମଧ୍ୟ ଲଗେଜ୍ ରଖୁଥିବେ ରହିଛି 2-2 ହେଲମେଟ୍, ଯେ କୌଣସି ଯଦି କେଉଁଠି କିଛି ଯେମିତି ଅସୁବିଧା ନ ହେବ ସେଥିପାଇଁ ପୁରାପୁରି ଦେଖୁଥିବେ ଲଗେଜ୍ ମଧ୍ୟ ବାଇକ୍ରେ ପଛପଟେ ରଖିଥିଲେ। 3ଟି ବାଇକ୍ରେ 4 ଜଣ ଯୁବକ ଯାଇଥିଲେ। ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସମ୍ବଲପୁର ପାଇଁ ପ୍ରଥମ ଥର ବୋଲି କୁହାଯାଉଛି। ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ଭାଇ, ଆପଣ ଯେତେବେଳେ ଏଠୁ ଘରୁ ବାହାରିଲେ, କେମିତି ଆପଣ ଗୋଟେ ପ୍ରକାର 4 ଜଣ ଯୁବକ ଇଚ୍ଛା କଲେ ଯେ ଯାଇକି 4 ଧାମ ଯାଇକି ବୁଲିକି ଆସିବେ ବୋଲିକି? ଏଇଟା 3 ମାସ ଆଗରୁ ଆମର 4 କର ପ୍ଲାନିଂ ଥିଲା କି ଆମେ 4 ଧାମ ବୁଲ୍ମୁ, ଆଉ ହେନୁ ବହୁତଟି ଜାଗା ବୁଲ୍ବାର ଥିଲା, ଯେନ୍ଟାକି ଆମେ ୟମୁନୋତ୍ରୀ, ଗଙ୍ଗୋତ୍ରୀ ଆଉ କେଦାରନାଥ, ବଦ୍ରିନାଥ ଗଲୁ। ଆଉ ହେନୁ ସବକନୁ ବୋଲେ ମତଲବ କେଦାରନାଥର ସରି ଉତ୍ତରାଖଣ୍ଡ ସବକନୁ ହାଇଏଷ୍ଟ ପିକ୍ ଅଫ୍ ମାଉଣ୍ଟେନ୍ରେ ଅଛେ ଟୁଙ୍ଗନାଥ ମନ୍ଦିର, ହେନ୍କେ ବି ଯାଇଥିଲୁ, ଯେନ୍ଟାକି ଆମର 4 କିଲୋମିଟର ଟ୍ରେକିଂ ଅଛେ। ଆଉ ସବେ ସପୋର୍ଟ ଡ୍ରିମ୍ ଥିଲା ଯିବାର ସମ୍ବଲପୁର, ମାଆଙ୍କୁ ଦର୍ଶନ କରିକି ବାହାରିଲେ ଇଚ୍ଛା କରିଥିଲେ ଯେ ସେ ଜାଗାକୁ ପହଞ୍ଚିବେ, ପୁଣି ସମ୍ବଲପୁରକୁ ଫେରିବେ, କେତେ ସେ ସମୟରେ ଗୋଟେ କନଫିଡେନ୍ସ ଥିଲା ମନ ଭିତରେ? ଆମର ତ ଥିଲା 15 ଦିନ ଭିତରେ ପଡ଼ିଲେ ଆମର, ଲେକିନ୍ ଆମେ ଏତେ ଯେତେ ଜାଗା ଦେଖିଲୁ ବାଇକ୍ରେ ଯାଇଥିଲୁ, ଏତେଟେ ବଢ଼ିଆ ବଢ଼ିଆ ଜାଗା ଦେଖିଲୁ, ବୋଲେ ସବୁନୁ ଏଇଟା ଆମେ ଷ୍ଟେ କରିକରି ଆମେ ଇଚ୍ଛା ନେଲା ଆସ୍ବାର ଲାଗି, କାଁ ଲାଗି ଆମେ ଗୋପ୍ରୋ ଡ୍ରୋନ୍ ସବୁ ଧରିକି ଯାଇଥିଲୁ, ସୁଟିଂ କରିମୁ, ଏଇଟା ୟୁଟ୍ୟୁବ୍ରେ ଆମର ଛାଡ଼ମୁ, ଯେନ୍ଟାକି ଆମେ ଯେନ୍ଟା ଆମର ନିଜର ଆଖିରେ ଦେଖିଛୁ ଏଇଟା ଆମେ ସବକୁ ଦେଖାବାର୍କେ ଚାହିଁମୁ ଆମର ୟୁଟ୍ୟୁବ୍ର ମାଧ୍ୟମରେ। ଆଉ ଏଇଟା କହିବାର ଲାଗି ଚାହୁଁଛି କି ଟ୍ରେନ୍ର ଅପେକ୍ଷା ଯେନ୍ ବାଇକ୍ରେ ଯାଇଛୁ ବହୁତ ମଜା କରିକରି ଯାଇଛୁ, ଆମେ କେବେ କିଏ କେବେ ତା ମତଲେ ବୋରିକି ନାହିଁ। ଆଉ ଏତିକି କହିକି ଧନ୍ୟବାଦ। ଆପଣଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଥିବ ଯେ ଏଠି ଥିଲେ ବାହାରିଲେ ଭାବିଥିବେ ଆପଣ କେବେ ପହଞ୍ଚିବେ, କେତେ ଗୁଡ଼େ କନଫିଡେଣ୍ଟ ଥିଲା ଯେ କି ଭୟ ଲାଗୁଥିଲା ଯେ ପହଞ୍ଚି ପାରିବୁନି ବା କୌଣସି ଦୁର୍ଘଟଣା ହେଇପାରୁନି, କିଛି ଭୟ ରହୁଥିଲା? ଭୟ ତ କିଛି ନାଇଁଥାଏ, ଏନ୍ତା ବାବା ଡାକିଥିଲେ ଆମକୁ, ଆମେ ଗଲୁ, ବାବାର ଏତିକି କୃପା ଥିଲା ଆମର ଉପରେ ଯେ କିଛି ବାଟେ କିଛି ଅସୁବିଧାଟି ଆମକୁ ହେଇନାହିଁ, ପୁରା ସୁରୁଖୁରୁରେ ଗଲୁ, ଆରାମସେ ଗଲୁ, ଆରାମସେ ଆସିଲୁ, ବାବାର ଦର୍ଶନ କଲୁ, କେନ୍ସି ଜାଗାରେ ବି ଆମର କିଛି ଅସୁବିଧା ହେଲା ହିଁ ନାହିଁ, ବାବାର ଏତିକି କୃପା ଥିଲା ଯେ ଆମେ ଆମେ ଯେନ୍ ଦିନ ଆମେ ଲାଷ୍ଟ ଦର୍ଶନ କଲୁ କେଦାରନାଥ ବାବାକେ, ତାର ଆର ଦିନ ହିଁ ତାର କବାଟ ବନ୍ଦ ହେବାର ଥିଲା। ଆମେ ଏତିକି ଭାଗ୍ୟ କରିଥିଲୁ ଯେ ଆମେ ବାବାର ଧାମକେ ଯାଇକରି ମାନେ ତାର କେତେ ପୁଣ୍ୟ କାମଟେ ପାଇଛୁ, ଆମେ କରିଛୁ ସେ ଜାଗାରେ ଯାଇକରି ବୁଲିଛୁ, ବହୁତ ବହୁତ ଖୁସି ଲାଗୁଛି ଯାଇକରି ଆମକୁ। ପ୍ରତିଦିନ କେତେ କିଲୋମିଟର ବାଇକ୍ ଆପଣ ରନିଂ କରୁଥିଲେ? ପର୍ ଡେ ଆମେ ସେଇ 400-450 ଜି। ସେଠିକୁ ପହଞ୍ଚିଲେ ଘରକୁ ଆପଣ ଯଦି ଭାବିବେ ଯେ ସମ୍ବଲପୁର କେଉଁଠି ଆଉ କେଦାରନାଥ କେଉଁଠି,
ଫେରିବାକୁ କେମିତି ଇଚ୍ଛା ଲାଗୁଥିଲା ଯେ ଆମେ ଯାଇପାରିବୁ ନା ଏଠି ରହିଯିବୁ ବୋଲିକି? ବାବାଙ୍କର ମହିମା ଦେଖିକରି ତ ଆମକୁ ବିଲକୁଲ ଆସବାର ଇଚ୍ଛା ନାଇଁ ଲାଗୁଛି। ବାବା ଏତିକି କୃପା ଥିଲା ଆମର ଉପରେ, ଆମେ ସେଠାରେ ମାନେ ପ୍ଲାନିଂ ଥିଲା ଆମର ଯେତିକି ତାନୁ ଅଧିକା ଆମେ ରହିକରି ସେ ଜାଗାରେ ଆସିଛୁ। ସମ୍ବଲପୁରରେ ପ୍ରଥମ ଆପଣ ଚାରିଜଣ ଯୁବକ ବୋଧେ ଯାଇଥିବେ ବୋଲି ଯାହା କୁହାଯାଉଛି? ହଁ, ପ୍ରଥମ ବୋଲେ ଆମେ ବାଇରୋଡ଼ ଆମେ ଯାଇଥିଲୁ, ଏଇଟା ଯେନ୍ଟାକି ସମ୍ବଲପୁର ଏଇଟା ଫାର୍ଷ୍ଟ ଆମେ ଯାଇଥିଲୁ ବାଇରୋଡ଼, କିଏ ନାଇଁ ଯାଇ ସମ୍ବଲପୁରରୁ, ଯେନ୍ଟାକି ଆମେ ଚାରିଟା ୟୁଟ୍ୟୁବର ଯାଇଥିଲୁ, ଯେନ୍ଟାକି ଆମେ ଚାହୁଁଥିଲୁ କି ଆମେ ଆମର ସମ୍ବଲପୁରର ନାଁ ବି ଟିକେ ଉଚ୍ଚା ହଉ, ଆମର ଇନର ପିଲାମାନେ ସବୁ ଯାଇଛନ୍ ବୋଲିକରି ଆମେ ଚାରି ଯାଇଥିଲୁ। ଆଉ ଆଉ ଏତିକି କହିକି ଧନ୍ୟବାଦ। ଆପଣ ଦେଖୁଥିଲେ ଚାରିଜଣ ଯୁବକ, ଏ ଚାରିଜଣ ଯୁବକ ହେଉଛନ୍ତି ସମ୍ବଲପୁର ସହରର। ଏମାନେ ନିଜ ଇଚ୍ଛାରେ ଦୃଢ଼ ପ୍ରକାଶ କରିଥିଲେ, ପାଖାପାଖି ତିନି ମାସ ଆଗରୁ ଏମାନେ ପ୍ଲାନ୍ କରିଥିଲେ ଯେ ଏମାନେ ଏଠୁ ସମ୍ବଲପୁର ବାହାରିବେ। ଗତ ଯାହା ଖବର ରହୁଛି ଯେ ଯେଉଁ ଅକ୍ଟୋବର 14 ତାରିଖ ଏଠୁ ବାହାରିଲେ ମାଆ ସମଲେଶ୍ୱରକୁ ଦର୍ଶନ କଲେ, ପାଖାପାଖି 20-21 ଦିନର ଜର୍ଣ୍ଣିରେ ବର୍ତ୍ତମାନ ସମୟରେ ଦେଖୁଥିବେ ସମ୍ବଲପୁରକୁ ପହଞ୍ଚନ୍ତି, ଯାହାକି ପାଖାପାଖି 5000 କିଲୋମିଟର ଏମାନେ ବୁଲିଛନ୍ତି। ତ ସବୁଠୁ ବଡ଼ କଥା ହେଲା ଯେ ଏ ଯୁବକମାନେ, ଏ ଚାରିଜଣ ଯୁବକ ବର୍ତ୍ତମାନ ସମୟରେ ପୁଣି ସମ୍ବଲପୁର ମାଆ ସମଲେଶ୍ୱରୀଙ୍କ ମନ୍ଦିରକୁ ପହଞ୍ଚି ଦର୍ଶନ କରିକି ଘରକୁ ଯିବେ। ତ ସବୁଠୁ ବଡ଼ କଥା ହେଲା ଯେ ଏମାନେ ସମ୍ବଲପୁର ଇଏ ବୋଧେ ପ୍ରଥମ କରି କେଦାରନାଥ ମନ୍ଦିର ଯାଇକି ବାଇକ୍ରେ ଯାଇଥିବା ମଧ୍ୟ ଯାହା ଜଣାପଡ଼ୁଛି। ସମ୍ବଲପୁର କ୍ୟାମେରା ପର୍ସନ୍ ଅଜିତ ବଞ୍ଚର ସହ ମଳୟ ଭାଇ ଅର୍ଗସ ନ୍ୟୁଜ୍।